ମଥାରେ କାହିଁକି ଲଗାଇଥାନ୍ତି ଚନ୍ଦନ? ଜାଣନ୍ତୁ ଏହାର ଧାର୍ମିକ ଓ ବୈଜ୍ଞାନିକ ମହତ୍ତ୍ୱ। ଆମ ସନାତନ ଧର୍ମରେ ମସ୍ତକରେ ତିଲକ ଲଗାଇବା ପ୍ରଥା ଖୁବ ପୁରାତନ। ମନ୍ୟତା ରହିଛି ଯେ ମସ୍ତକରେ ଚନ୍ଦନ ବା ତିଲକ ଲଗାଇବା ଦ୍ୱାରା ମନରେ ସକାରାତ୍ମକ ଭାବନା ଆସିଥାଏ ଓ କୁଣ୍ଡରେ ଥିବା ଉଗ୍ରଗ୍ରହ ଶାନ୍ତ ହୋଇଥାନ୍ତି। ସମସ୍ତ ତିଲକମାନଙ୍କଠାରୁ ଚନ୍ଦନର ତିଲକ ହେଉଛି ଖୁବ ପ୍ରଭାବଶାଳୀ। ଆସନ୍ତୁ ଜାଣିବା ମଥରେ ତିଲକ ଲଗାଇବାର ଧାର୍ମିକ ମହତ୍ତ୍ୱ। ଶାସ୍ତ୍ରରେ ବିଶେଷ ମହତ୍ତ୍ୱ ରହିଛି। ତିଲକ ଲଗାଇବା ଦ୍ୱାରା ଗ୍ରହର ସ୍ଥିତିରେ ସୁଧାର ହୋଇଥାଏ। ଦିନ ଅନୁସାରେ ତିଲକ ଲଗାଇବା ଦ୍ୱାରା ଶୁଭଫଳ ପ୍ରାପ୍ତି ହୋଇଥାଏ। ମନ୍ୟତା ଅନୁସାରେ ସୋମବାର ଦିନ ଧଳା ଚନ୍ଦନ ଲଗାଇବା ଜରୁରୀ, ଯାହାକି ମନକୁ ଶାନ୍ତ ରଖିଥାଏ। ମଙ୍ଗଳବାର ଦିନ ଚମେଲି ଫୁଲ ତେଲର ସିନ୍ଦୁର ଲଗାଇବା ଉଚିତ। ବୁଧବାର ଦିନ ଶୁଖିଲା ସିନ୍ଦୁର ଲଗାଇବା ଦ୍ୱାରା ଭଗବାନଙ୍କ କୃପା ପ୍ରାପ୍ତି ହୋଇଥାଏ। ଗୁରୁବାର ଦିନ ହଳଦୀର ତିଲକ ଲଗାଇବା ଆବଶ୍ୟକ, ଯାହା ସୁଖ ସମୃଦ୍ଧି ପ୍ରାପ୍ତ କରାଇଥାଏ। ଶୁକ୍ରବାର ଦିନ ରକ୍ତ ଚନ୍ଦନ ଲଗାଇବା ଆବଶ୍ୟକ, ଏହାଦ୍ୱାରା ଜୀବନରେ ଅସୁବିଧା ଦୂର ହୋଇଥାଏ। ଶନିବାର ଦିନ ମଥାରେ ଭସ୍ମ ଲଗାଇବା ଜରୁରୀ, ଏହା ଗ୍ରହମାନଙ୍କର ଖରାପ ପ୍ରଭାବରୁ ରକ୍ଷା କରିଥାଏ। ରବିବାର ଦିନ ରକ୍ତ ଚନ୍ଦନ ଲଗାଇବା ଦ୍ୱାରା ରୋଗ ବୈରାଗ୍ୟ ଦୂର ହୋଇଥାଏ, ଏହା ଛଡ଼ା ମାନସମ୍ମାନ ବୃଦ୍ଧି ହୋଇଥାଏ। ତିଲକ ଲଗାଇବାର ବୈଜ୍ଞାନିକ ମହତ୍ତ୍ୱ। ବୈଜ୍ଞାନିକ ମାନ୍ୟତା ଅନୁସାରେ ତିଲକ ଲଗାଇବାର ବୈଜ୍ଞାନିକ ମାନ୍ୟତା ମଧ୍ୟ ରହିଥାଏ। ମାନ୍ୟତା ରହିଛି ଯେ ମସ୍ତକରେ ଚନ୍ଦନ ଲଗାଇବା ଦ୍ୱାରା ମସ୍ତକ ଥଣ୍ଡା ରହିଥାଏ, ଏହାଦ୍ୱାରା ଏକାଗ୍ରତା ବୃଦ୍ଧି ହୋଇଥାଏ ଓ ଆତ୍ମବିଶ୍ୱାସ ବୃଦ୍ଧି ହୋଇଥାଏ। ଏହାଛଡ଼ା ସେ ନିଜର ନିଷ୍ପତ୍ତିକୁ ଦୃଢ଼ତା ସହିତ ନେଇଥାଏ। ବ୍ୟୁରୋ ରିପୋର୍ଟ, ସକାଳ ଖବର।